जगन्नाथ मो चैनल को आपको स्वागत करुच्ची। मु तो बहुत भले अच्छी मुझे आशा कर समस्त बहुत भले थे एमती सब भले रुहतु हस खुशी रुहतु सब स्माइल रुहतु जिते खुशी रही सब दुख आसले दूर हो। सो चलतु आज भिडियो टी स्टार्ट करदे। आज हूँ सुदशा व्रत जोटा कि गुरुवार पड़ी। तो गुरुवार आज कौन हो कौन ना मुझे फुल अपडेट आपको देवाक जाऊँगी। तो चलतु आज अपडेट टी स्टार्ट करदे। फलमूल भोग दिहब खुड़ी मंडा पिठा करुच्ची। कान्हा बाबा मंडू ठिया होती। खेचड़ी हम खेचड़ी में चाउल नहीं क्षीर नड़िया प्रेसर भी रखी जाइए। तब खिचड़ी करदे अरुआ चाउल नड़िया बास्ना पत्र जो कहती अन्नपूर्णा पत्र जाई क्षीर हाँ ये बहीला तो सब पकईदेली देखिपारे भाजुची भल भाव में। एवं आम टे हलदी पकईदे चीनी पक्षे पकईबी खाली लुण टे पकईदे हलदी टे पकईदेली पानी दे देकी सिझेदेवा। सिझी सारापर क्षीर और नड़िया दबा कहीं क्षीरटा पहले उतरी जीव। तो सिझी सारापर सीटी आसी सारापर मु क्षीर नड़िया देदेली। क्षीर नड़िया पछरे पकईबी तो खिचड़ी रेडी काढ़ी देली क्षीर देदेली। रेडी खाइबा। घर बो आ खुड़ी दी जन जाक पूजा करदे पिठा हरिया करके भोग फलमूल सब पूजा कले। तो मु मोर खेचड़ी करके पूजा करी। तो पिठा हम सुजी पिठा होगी सरी कौन मंडा पिठा हो पछरे करूँ कहीं पिला के क्या होती। तो अब खिचड़ी करके नागी दे पूजा करके व्रत पिंधि। तापर तो पूजा कले सी सागर मोर कि ना मु अलग मुझे सब सजाड़ी जाइए बैक कैमेरा कर देखो। मुझे सब रेडी कर देखिपारे खेचड़ी है व्रत दुब बरकोली फूल कदली डीएसली धूपकाठी। तो चलतु नागी देदेबा।
ହେଲାଣି ହଁ ଏଠି ଥୋଇ ଖେଳେ କାହ୍ନା ବାବା କେତେ ସାରା ଖେଳନା ଆଣିଲା। ମ୍ୟାଗି ତିଆରି ହେଇଛି ସକାଳୁ ସକାଳୁ କାହ୍ନା ବାବା ମର୍ଣ୍ଣିଂ ବ୍ରେକଫାଷ୍ଟ ଆଜି ମ୍ୟାଗି। କାହ୍ନା ବାବା ଆମର ବସିଛନ୍ତି। ନଣ୍ଡୁଲୁ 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 ମ୍ୟାଗି ଖାଇବ। କାହ୍ନା ବାବା ଗାଧେଇ ନାହାନ୍ତି ଶୋଇକି ଉଠିଲେ ଦାନ୍ତ ଘଷିକି ବଇଛନ୍ତି ମ୍ୟାଗି ଖାଇବେ ବୋଲି। ଚାଲନ୍ତୁ କାହ୍ନା ବାବାକୁ ମ୍ୟାଗି ଖୁଆଇଦେବା। କଡ଼େଇଠି ବସେଇଦେଲି ସୋରିଷ ପକେଇଦେଲି ସାଧା ଭଜା ହେବ ପିଆଜ ପକେଇବିନି। ରଖା ହେଇଛି ଭଲ ଭାବରେ। କେଡ଼େ ବଡ଼ ସାପ ବୋଉ କହୁଛି ଫଳା ବେଇରେ। ଭାତ ତ ହେଇ ଆସିଲାଣି। ହେଇ ଆସିଲାଣି। ବିରି ଚାଉଳ ଘୁରୁଛି ପିଠା ହେବ ରାତିକି। ରେଡ଼ି ଦେଖିପାରିए ଏ ସୁନ୍ଦର ବରା ହେଇଛି। ଚିଣ୍ଟୁର ଫେଭରେଟ୍ ବରା। ବରା ସୁଦୁଅ ଏଠି ବରା ଛଣା ହେଉଛି। ମୁଁ ଦୋସା ବସେଇଛି ଦୋସା ସୁଦୁଅ ଦୋସା ବି ବସିଛି। ବରା ତ ହେଇସାରିଲାଣି ଆଉ ବରା ଗୋଟେ ଭାରି ବସିଛି କରିଦେବା ଖାଇବା। ଏ ବରା ରେଡ଼ି ଏଠି ଘୁଗୁନି ରେଡ଼ି ଏଠି ଦୋସା ବି ହେଇଗଲା ସବୁ ହେଇଗଲା ରେଡ଼ି। ଚାଲନ୍ତୁ ଖାଇଦେବା। ପୁଅର ଖାଇସାରିଲେଣି ଆମେ ଖାଉଛୁ ମାଝି ଯାକ। ପୁଅ ଆମର ଏଠି ବସିକି ଖାଉଛି। ଚାଲନ୍ତୁ ଆମେ ବି ଖାଇଦେବା। ବରା ଘୁଗୁନି ସବୁ ଚକୁଳି ପିଠା ହେଇଛି। ରୋଷେଇ ତ ସରିଗଲା। କାହ୍ନା ବାବା ଖାଇଲା ବାପା ଖାଇଲେ ଚିଣ୍ଟୁ ଖାଇଲା ତ ମୁଁ ବି ଖେଚେଡ଼ି ଖାଇଲି ମୁଁ ବି ଖେଚେଡ଼ି ଖାଇଲି। ତ ମୋର ଆଗ ଖାଇଲା ମୁଁ ପଛରେ ଖାଇଲି ଭୋଗ ଲଗେଇକି ଲଗେଇ ସାରିକି ମୁଁ ଟିକେ ଲେଟ୍ରେ ଖାଇଲି କାରଣ ପିଲାମାନେ କାନ୍ଦୁଥିଲେ। ମେଡ଼ିସିନ୍ ଖାଇବ ତ ସେଥିପାଇଁ ମୁଁ କହିଲା ଖାଇଦିଅ। ପୁଅ ଖାଇଲା ତ ଚିଣ୍ଟୁ ଟିକେ ଭାତ ଖାଇଲା ମୁଁ ଭିଡ଼ିଓ ବତେଇ ପାରିବି। ସୋ ଏବେ ତ ମୁଁ ହଁ ଖୁଡ଼ି ଦେଉଛି। ଆଜି ତ ବ୍ରତ ଆପଣମାନେ ତ ଜାଣିଛନ୍ତି ତ ବ୍ରତ ପାଇଁ କ'ଣ ସବୁ ପିଠା ଆଜି ଆୟୋଜନ ହେଉଛି ଚାଲନ୍ତୁ ସେ ବିଷୟରେ ଫୁଲ୍ ଅପଡ଼େଟ୍ ଆପଣମାନଙ୍କୁ ଦେବି। ଏଇଠି ଏଇଟା ନେକ୍ସଟ ଭିଡ଼ିଓରେ ଦେଖିବା। ସୋ ମୁଁ ଏଇଟାକୁ ଭାବୁଛି ଏଇଠି ସମାପ୍ତ କରିଦେବି କାହିଁକିନା ଲେନ୍ଦି ହେଇଯିବ। ଲେନ୍ଦି ହେଇଯିବା ପୂର୍ବରୁ ଭିଡ଼ିଓଟିକୁ ଏଇଠି ସମାପ୍ତ କରିବି ବୋଲି ଭାବୁଛି। ସୋ ନେକ୍ସଟ ଭିଡ଼ିଓ ଦେଖାହେବା। ମୁଁ ଆସିବି ପିଠା ସାଙ୍ଗରେ ଆପଣମାନଙ୍କୁ ବତାଇବା ପାଇଁ କ'ଣ କ'ଣ ଆଜି ସବୁ ହେଉଛି। ଚାଲନ୍ତୁ ଆଜି ପାଇଁ ତ ଏତିକି। ପୁଣି କାଲି କାଲି କ'ଣ ଆଜି ଇଭିନିଂ ନାଇଟ୍ରେ ଦେଖାହେବା। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭଲ ଲାଗିଲା ପ୍ଲିଜ୍ ଲାଇକ୍ କମେଣ୍ଟ ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଏମିତି ସବୁବେଳେ ଆପଣମାନଙ୍କୁ ଭଲ ପାଇବା ଆଶୀର୍ବାଦ କିଛି। ସୋ ରହୁଛି ସମସ୍ତଙ୍କୁ ନମସ୍କାର ଜୟ ଜଗନ୍ନାଥ ବାଏ ବାଏ। ପୁଣି ଦେଖାହେବା ଆଉ ଗୋଟେ ଭିଡ଼ିଓରେ।
ଆପଣ ଯଦି चैनल को नुआ अच्छा तो सब्सक्राइब कर दिंतु, लाइक कमेंट शेयर कर दिंतु। धन्यवाद।